ଗିଗି କରୁଛ ପୁଅର ଏଠି ଲାଟ୍ରିନ୍ କାମ ଚାଲିଛି। ଏଇ ମୋ ପୁଅ ମୁଁ କେତେ ଶୁଖି ଯାଇଛି ବଇଛି କେମିତି କିଛି ଜାଣିନାହିଁ ପୁରା ମୁହଁ ଶୁଖି ଗିଲା। ବାବା କେତେ ମୁହଁ ଶୁଖି ଯାଇଥିଲ ଜଲ ହେଇକି ମୁହଁ ଶୁଖି ଯାଇଛି ଅପସନଟାର। ଭଲ ଲାଗୁନି। ଏମିତି କଣ ହାତଟାକୁ କରିଲ ଫାଷ୍ଟ ରହିଥା କଣ ଚାଲିଛି ଯେ ଦେଖ ତା ରଙ୍ଗ ଲାଗିଯିବ ଏଇଠିକି ଆସିବ ଆଗେ ଦିଟା ନଡ଼ିଆ ଛଡା ହବ ଏଠି। ଏଇଟା ଆମ ସାତ ଭଉଣୀ ମା ମନ୍ଦିର। ବାବୁଙ୍କ ଘର ପାଖରେ ବୋଲି ମୋ ଦାଦି ନେଇକି ପଳେଇଛନ୍ତି ଆଉ। ମା ପୁଅ ଦେଖ କ୍ୟାମେରା ଠିକ ସେ ଦିଶୁଛି ନା ପଛଟା। ମାଟି କହିଦିଅ ହାଇ କହିଦିଅ ହାଇ କହିଦିଅ ହାଇ କହିଦିଅ କହିଦିଅ ବାଇ ହାଇ ହାଇ କହିଦିଅ ହାଇ କହିଦିଅ। ଇଏ କ'ଣ ମାଗୁଛି ଦାନ ଚାଲ ଆମେ ଯିବା ଚାଲ ଚାଲ ଦେଖିଲ ସବୁ ଆସି ନମ କରୁଛନ୍ତି ଦେଖିଲ ନା। କ'ଣ ବୁଝିଛ ବାବା? ଏଇଠି ଠାକୁର ନମ କର ଏଇ ସେଣ୍ଡ ପାତ୍ର ତାକୁ ଉଠେଇ ଦେ ଏଇଟା ଟେକି ଦେ ସେଇଠି ମୁଣ୍ଡ ମାରି ପାରେ ସେ ଜୁଆର ହେଇଗଲା।